ଚାଷୀ ଆମେ ଆଜି ବି ଗୁଲାମ ହେଇକିରି ଅଛୁ ଏଟା ସରକାର ବତାବାର ଲାଗି ଚାହୁଁଛେ କୁଟାରେ କୁହାଉଛେ ଗଣତନ୍ତ୍ର ଯେ ସଂଖ୍ୟାତନ୍ତ୍ର ଉପରେ ବିଶ୍ୱାସ କରସି ଯେ ଭୋଟ ତନ୍ତ୍ର ଉପରେ ବିଶ୍ୱାସ କରସି ଯାହାର ସଂଖ୍ୟା ବେଶୀ ସରକାର ତାର ବିଷୟରେ ଶୁଣସି ବୋଲି ଲୋକଙ୍କର ଗୋଟେ ମତ ଗଣତନ୍ତ୍ରରେ କିନ୍ତୁ କଲା ସାତ ଦଶକ ହେଲାନ ଗୋଟେ କଥା ସ୍ୱଷ୍ଟ ହଉଛେ ଦେଶରେ କିନ୍ତୁ ଏ ସଂଖ୍ୟାର କାଇଁଥିଲି ପ୍ରଭାବ ନାହିଁ ପଡ଼ବାର ସରକାର ଉପରେ ଏ ବିଷୟରେ ଚିନ୍ତା କରବାର ସମୟ ଆସଲାନ ଆଦାନୀ ସାଙ୍ଗେ ପରାମର୍ଶ କରାଯାଉଛେ ଅମ୍ବାନୀ ସାଙ୍ଗେ ପରାମର୍ଶ କରାଯାଉଛେ ଟାଟା ବିର୍ଲା ସାଙ୍ଗେ ପରାମର୍ଶ କରାଯାଉଛେ ଏ ଦେଶରେ ଚାଷକେ ନେଇକିରି ଆଇନ କଲା ବେଲକେ ଚାଷୀମାନଙ୍କର କଥା ସ୍ୱର ନାହିଁ ପଡ଼ବାର ଚାଷୀ ସଂଗଠନ ମାନଙ୍କର କଥା ସ୍ୱର ନାହିଁ ପଡ଼ବାର ଆଜି ଯେତେବେଳେ ଦେଶର ରାଜଧାନୀ ଦିଲ୍ଲୀରେ ଚାଷୀ ଆନ୍ଦୋଳିତ ହୋଇକିରି ଦିଲ୍ଲୀକେ ଚାରିଆଡୁ ଘେରବାର ଲାଗି ନିଷ୍ପତ୍ତି ନେଇକିରି କାର୍ଯ୍ୟକାରୀ କରୁଛେ ସେତେବେଳେ ଯାଇକିରି ସରକାରକେ ମନେ ପଡୁଛେ ଯେ ଆମେ କଥା ଲାଗବାର ଦରକାର ଆରେ ଆଇନ ହେଲା ପରେ କଥା ଲାଗୁଛ କାହିଁଥିଲେ କି ଆଇନ ହେବାର ପୂର୍ବରୁ କଥା ଲାଗି ପାରିଛି ତ ଏ ଆଇନରେ କାଣା ଦୋଷ ତ୍ରୁଟି ଅଛେ କାଣା ଦୁର୍ବଳତା ଅଛେ କାଣା ଚାଷୀ ବିରୋଧୀ ପକ୍ଷ ଅଛେ ଏ କଥା ତୁମେ ଚର୍ଚ୍ଚା କରିକିରି ଆଲୋଚନା କରିକିରି ତାପରେ ଆଇନ ଆଡ଼କେ ଯାଇପାରିଛି ତ ପ୍ରଥମ କଥା ହଉଛେ